ଭକ୍ତ ସ୍ୱରୂପ କିଏ? କେମିତି ହେଲା ସେ ମହାପ୍ରଭୁଙ୍କ ଏତେ ପ୍ରିୟ? ମହାପ୍ରଭୁ କି ବର ଦେଲେ ଭକ୍ତ ସ୍ୱରୂପକୁ? ସମୟ ଡେରି ନ କରି ଆସନ୍ତୁ ଜାଣିବା ଜଗନ୍ନାଥଙ୍କର। ଏକ ସମୟର କଥା। ପୁରୀ ଶ୍ରୀ ମନ୍ଦିରରେ ଏକ ଭକ୍ତ ରହୁଥିଲେ। ସେ ଭକ୍ତ ଜଣକ ପ୍ରତିଦିନ ଆସି ଶ୍ରୀ ଜଗନ୍ନାଥଙ୍କର ପୂଜା କରୁଥିଲେ ଏବଂ ନତମସ୍ତକ ହୋଇ ରହୁଥିଲେ। ଏହା ଦେଖି ମହାପ୍ରଭୁ ଜଗନ୍ନାଥ ସେ ଭକ୍ତର ପରୀକ୍ଷା ନେବା ବେଳେ ଯାହିଁ ସ୍ୱରୂପ ପୂଜା କରୁଥାନ୍ତି। ଦିନେ ଏକ ଭିକାରୀ ଆସି କିଛି ଖାଦ୍ୟ ଖାଇବାକୁ ମାଗିଲା ଏବଂ ଭକ୍ତ ସ୍ୱରୂପ ତାଙ୍କ ପାଖରେ ଯେତିକି ଖାଦ୍ୟ ଥିଲା ଖାଦ୍ୟ ଦେବା ସହିତ ତାଙ୍କ ପାଖରେ ଯେତିକି ଧନ ସଞ୍ଚିତ ଥିଲା ସେ ସବୁ ଦେଇଦେଲା। କିଛି ସମୟ ପରେ ସ୍ୱରୂପ ଭାବିଲା, ମୋ ପାଖରେ ଯାହା ଥିଲା ମୁଁ ସବୁ ଦେଇଦେଲି, ଏବେ ମୁଁ କ'ଣ କରିବି? ତାପରେ ସେ ଗମ୍ଭୀର ଘର ଭିତରୁ ଆବାଜ ଆସିଲା, ତମେ ଜଣେ ମୋର ଭକ୍ତର ସହାୟତା କଲ। ସ୍ୱରୂପ ଦେଖିଲେ ସେ ଆବାଜ ସହାୟତା ଭଗବାନ ଶ୍ରୀ ଜଗନ୍ନାଥଙ୍କର ପକ୍ଷରୁ ଆସୁଛି। ଭଗବାନ କହିଲେ, ତୁ ମୋ ପାଇଁ କ'ଣ କରିପାରିବୁ? ଭକ୍ତ ସ୍ୱରୂପ କହିଲା, ପ୍ରଭୁ ମୁଁ ତ ଗୋଟିଏ ଦିନହୀନ ଗରିବ ଲୋକଟି, ମୋ ପାଖରେ କ'ଣ ବା ଅଛି, ମୁଁ ବା କ'ଣ ତମକୁ ଦେଇପାରିବି? ଏହା ଶୁଣି ମହାପ୍ରଭୁ ତାଙ୍କ ରଙ୍ଗ ଆଧାରରେ ଟିକେ ହସି ଦେଇ କହିଲେ, ତୁ ମୋ ପାଇଁ ଗୋଟେ ଚକ ବନେଇକି ଆଣ। ସେ ଚକ ମୋର ରଥଯାତ୍ରା ହେଲା ବେଳେ ମୋ ରଥରେ ହିଁ ଲାଗିବ। ଏହାପରେ ଭକ୍ତ ସ୍ୱରୂପ ଲାଗି ପଡ଼ିଲା ରଥର ଚକ ତିଆରି କାମରେ। ଚକ ତିଆରି କରି ନେଇ ଆସିଲା ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁ ଦେଖି କହିଲେ, ତୁ ତ ବହୁତ ସୁନ୍ଦର ରଥ ଚକ ବନେଇଛୁ, ଏ ଚକକୁ ନେଇଯା ମୋ ରଥରେ ଲଗେଇ ଦେବୁ। ଯେତେବେଳେ ସେ ରଥରେ ଲଗେଇ ଦେଲେ ସେ ରଥର ଗତି ବହୁତ ତୀବ୍ର ଚାଲିଲା। ସେଠି ସ୍ୱରୂପ ଭାବିଲା, ମୁଁ ତ ଦିନେ ବି ଚକ ତିଆରି କରିନି, ମୁଁ ପୁଣି ଚକ ତିଆରି କଲି, ସେ ପୁଣି ଏତେ ଜୋରରେ ଚାଲୁଛି। ତାପରେ ହସି ଦେଇ କହିଲା, ପ୍ରଭୁ ଆପଣଙ୍କ ମାୟାରେ କିଛି ବି ହେଇପାରିବନି, ଆପଣଙ୍କର ଆଶୀର୍ବାଦ ଥିବାରୁ ମୁଁ ଗୋଟିଏ ଚକ ତିଆରି କରିପାରିଲି। ତାପରେ ଭଗବାନ ଜଗନ୍ନାଥ କହିଲେ, ତୁ ମୋ ପାଇଁ ଆଉ ଗୋଟେ କି କାମ କରିପାରିବୁ? ସ୍ୱରୂପ କହିଲା, ପ୍ରଭୁ ଆଜ୍ଞା ଦିଅ, ଏ ଅଧମ ତୁମର କେଉଁ କାମରେ ଲାଗିପାରିବ? କହିଲେ, ମୋର ରଥଯାତ୍ରା ପାଇଁ ତୁ ମୋ ପାଇଁ ଗୋଟେ ରାସ୍ତା ତିଆରି କର। ତାପରେ ସ୍ୱରୂପ ଚାଲିଗଲା ରାସ୍ତା ତିଆରି କରିବା ପାଇଁ ଓ ଭଗବାନଙ୍କ ପାଇଁ ସୁନ୍ଦର ରାସ୍ତାଟିଏ କରିଦେଲା। ଏ ରାସ୍ତା ଦେଖି ଭଗବାନ ଖୁସି ହେଇଗଲେ। କହିଲେ, ମନରେ ଦୃଢ଼ ବଳ ଶକ୍ତି ଥିଲେ ସବୁ କିଛି ହେଇପାରେ। ଠିକ୍ ଅଛି, ମୁଁ ତତେ ବର ଦେଉଛି। ତତେ ମୋର ଦର୍ଶନ କରିବା ନିମନ୍ତେ କେବେ ବି ହଇରାଣ ହେବାକୁ ପଡ଼ିବନି। ସେହିଦିନଠାରୁ ଭକ୍ତ ସ୍ୱରୂପ ଜଗନ୍ନାଥଙ୍କ ଦର୍ଶନଠୁ କେବେ ବି ବଞ୍ଚିତ ରହିପାରିଲାନି। ଏହି ଗପଟାରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ମନରେ ଇଚ୍ଛା ଶକ୍ତି ଓ ମନୋବଳ ଦୃଢ଼ ଥିଲେ କିଛି ବି ହେଇପାରେ। ଏ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।